ଏପରି ଏକ ପରିସ୍ଥିତିରେ ଓଡ଼ିଆ ଜାତି ଏବଂ ଓଡ଼ିଶା ପଡ଼ିଛି ସେ ସଂକ୍ରାନ୍ତରେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଏବଂ ଜନସାଧାରଣଙ୍କ ନିକଟରେ କିଛି ତଥ୍ୟ ଉପସ୍ଥାପିତ କରିବାର ଏକ ବାଧ୍ୟବାଧକତା ନେଇକରି ଆମେ ଏଠି ବସିଛନ୍ତି। ଆମେ ସମସ୍ତେ ଜାଣନ୍ତି ଯେ ଆଧୁନିକ ସଭ୍ୟତାରେ ବିଦ୍ୟୁତ ବା ଶକ୍ତିର ବିନା ବିନିଯୋଗରେ କୌଣସି ଅର୍ଥନୀତି ସମୃଦ୍ଧି ହୋଇପାରିବ ନାହିଁ। ସେ ପରିପ୍ରେକ୍ଷୀରେ ଓଡ଼ିଶା ଏକ ଆଡ଼ଭାଣ୍ଟେଜିୟସ୍ ପୋଜିସନରେ ରହିଛି। ସାରା ଭାରତବର୍ଷରେ ସବୁଠାରୁ ଅଧିକ କୋଇଲା ଭାରତବର୍ଷରେ ମହଜୁଦ ଓଡ଼ିଶାରେ ହିଁ ମହଜୁଦ ଅଛି। ଏ ଯେଉଁ ମାର୍ଚ୍ଚ ମାସ ସରିଲା ଯେଉଁ ଆର୍ଥିକ ବର୍ଷ ସେଥିରେ 168 ମିଲିୟନ ଟନ୍ର କୋଇଲା ଉତ୍ପାଦନ କରିକି ଓଡ଼ିଶା ସମଗ୍ର ଦେଶରେ ପ୍ରଥମ ସ୍ଥାନ ଅଧିକାର କରିଛି। ତେଣୁ ସ୍ୱାଭାବିକ ଭାବରେ ଆମେ ଆଶା କରିବା କଥା ଯେ ଜନସାଧାରଣଙ୍କ ନିକଟରେ ସୁଲଭ ମୂଲ୍ୟରେ ଉଚ୍ଚ ମାନର ନିରବଚ୍ଛିନ୍ନ ବିଜୁଳି ପହଞ୍ଚାଇବାର ଦାୟିତ୍ୱ ସରକାର ନେବେ। କିନ୍ତୁ ନବୀନ ବାବୁଙ୍କର ବିଭିନ୍ନ ପ୍ରଚାର ବିଭିନ୍ନ ପ୍ରକାରର ପ୍ରବଞ୍ଚନା ଭିତରେ ସବୁଠାରୁ ବଡ଼ ଜିନିଷ ଯଦି ଆଜି ସାମ୍ନାକୁ ଆସିଛି ତାହା ହେଉଛି ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ଉପରେ ଅବାଞ୍ଛିତ ଭାବରେ ଅଯୌକ୍ତିକ ଭାବରେ ଅଧିକ ବିଦ୍ୟୁତ ଶୁଳ୍କ ଲଦିଦେବା। ଏ ସଂକ୍ରାନ୍ତରେ ମୁଁ ସ୍ପଷ୍ଟ କରିବା ପାଇଁ ଚାହେଁ ଭାରତୀୟ ଜନତା ପାର୍ଟି ତରଫରୁ ଯେ 1999 ମସିହାରେ ଯେତେବେଳେ ନବୀନ ବାବୁ କ୍ଷମତାକୁ ଆସିଲେ ଏବଂ ଆଜିକାର 2022 ମସିହା ଭିତରେ ସାଧାରଣ ଗ୍ରାହକଙ୍କ ଉପରେ ବସିଥିବା ବିଦ୍ୟୁତ ଶୁଳ୍କ 137% ବୃଦ୍ଧି ପାଇଛି। ସେହିଭଳି MSME ବା କ୍ଷୁଦ୍ର ଏବଂ ଅଣୁ ଶିଳ୍ପ ସଂସ୍ଥାଙ୍କର ଉପରେ 111% ବିଦ୍ୟୁତ ଶୁଳ୍କ ବୃଦ୍ଧି ପାଇଲାଣି। ଶିଳ୍ପମାନଙ୍କ ଉପରେ 106% ବୃଦ୍ଧି ପାଇଲାଣି। ଏହାଫଳରେ ହେଉଛି କ'ଣ, ଗରିବ ଜନସାଧାରଣ ଉଚ୍ଚମାନର ନିରବଚ୍ଛିନ୍ନ ବିଦ୍ୟୁତ ପାଇପାରୁନାହାନ୍ତି। ଏକ ପକ୍ଷରେ ଶିଳ୍ପ କାରଖାନା ବନ୍ଦ ହେଉଛି, ଶିଳ୍ପ କାରଖାନା ଅନ୍ୟ ରାଜ୍ୟକୁ ପଳାଇବା ପାଇଁ ବାଧ୍ୟ ହେଉଛନ୍ତି। କୃଷି କ୍ଷେତ୍ରରେ ସାରା ଭାରତବର୍ଷରେ ସବୁଠାରୁ କମ୍ ବିଦ୍ୟୁତ, ଅର୍ଥାତ୍ ଟୋଟାଲ ଯେଉଁ ଆମର କନଜମ୍ପସନ୍ ଅଛି ତାର ମାତ୍ର 3% କୃଷି କ୍ଷେତ୍ରରେ ବ୍ୟବହୃତ ହେଉଛି। ସାରା ଓଡ଼ିଶାରେ ଗୋଟିଏ ବି କୋଲ୍ଡ ଷ୍ଟୋରେଜ ଆମେ ଚାଷୀମାନଙ୍କ ପାଇଁ ଏହି କାରଣରୁ କରିପାରିନାହୁଁ। ଯଦି ଆହୁରି ତାକୁ ଏକ୍ଜାକ୍ଟଲି କହିବା ତାହେଲେ 1999-2000 ମସିହାରେ 50 ୟୁନିଟ୍ ପର୍ଯ୍ୟନ୍ତ ପ୍ରତି ୟୁନିଟ୍ ପ୍ରତି ଦର ଥିଲା 20 ପଇସା, ଯାହା ଆଜି ଆସିକରି ପହଞ୍ଚିଛି 6.20 ପଇସାରେ। ଠିକ୍ ସେହିପରି 400 ୟୁନିଟ୍ରୁ ଉର୍ଦ୍ଧ୍ୱ ଯେଉଁମାନେ ବ୍ୟବହାର କରୁଛନ୍ତି, ମୁଁ ଭୁଲ କହିଲି, 20 ଟଙ୍କା ହେଇଛି 3 ଟଙ୍କା, ଏବଂ ଯେଉଁମାନେ 400 ୟୁନିଟ୍ରୁ ଅଧିକ ବ୍ୟବହାର କରୁଛନ୍ତି ତାଙ୍କ ଦର ଥିଲା 2.80, ଯାହାକି ବର୍ତ୍ତମାନ 6.20ରେ ପହଞ୍ଚିଲାଣି। ଏ ପ୍ରକାରର ଯେଉଁ ବିଦ୍ୟୁତ ଶୁଳ୍କ ଲୋକଙ୍କ ଉପରେ ଲଦି ଦିଆଯାଇଛି, ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଭାରତବର୍ଷରେ ଯିଏକି ବିଦ୍ୟୁତ ସଂସ୍କାର ଆଣିଥିଲା। ବିଦ୍ୟୁତ ସଂସ୍କାର ଆଣିଥିଲା ଏଇଥିପାଇଁ ଯେ ଜନସାଧାରଣଙ୍କ ନିକଟରେ ଉଚ୍ଚମାନର ବିଦ୍ୟୁତ ସୁଲଭ ମୂଲ୍ୟରେ ନିରବଚ୍ଛିନ୍ନ ଭାବେ ଯୋଗାଇ ଦିଆଯିବ। ଆଜି ଯେଉଁ ବିଦ୍ୟୁତ ଶୁଳ୍କ ଅଧିକ ବୃଦ୍ଧି ହୋଇଛି ସେଥିପାଇଁ ମୁଖ୍ୟତଃ ଦାୟୀ କରାଯାଉଛି ଆଗ୍ରିଗେଟ୍ ଟ୍ରାନ୍ସମିସନ୍ ଏବଂ କମର୍ସିଆଲ ଲସ୍କୁ। ସାରା ଭାରତବର୍ଷରେ ସବୁଠାରୁ ଅଧିକ ଏ ଲସ୍ ହେଉଛି, କମର୍ସିଆଲ ଲସ୍ ହେଉଛି ଓଡ଼ିଶାରେ, ଯାହାକି 28%। ଅନ୍ୟ ରାଜ୍ୟମାନଙ୍କରେ 4-5% ସରବରାହ ଏବଂ ବ୍ୟବସାୟିକ କ୍ଷତି ହେଉଥିଲା ବେଳେ ଓଡ଼ିଶାରେ ତାହା 28%। ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ ଗଲା 10 ବର୍ଷରେ ଆମେ ଆମର ବଣ୍ଟନ ଏବଂ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ଏବଂ ଟ୍ରାନ୍ସମିସନ୍ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ 20,000 କୋଟି ଟଙ୍କା ଖର୍ଚ୍ଚ କରିଛୁ। କିନ୍ତୁ ଆଜି ତଥ୍ୟ କ'ଣ ହେଉଛି, CAG କହୁଛି
120,000 crore टंका सठिक भाबरे व्यय होइनाहि सीएजी ता उपरे आपत्ति जणौछि एवं जेतेबेले चारटी डिस्ट्रीब्यूशन संस्था को एक प्राइवेट कंपनी ग्रहण कला टाटा कंपनी ग्रहण कला सेतेबेले 20,000 crore टंका एवं ता उपरे जो अमर थिला भित्तिभूमि ताकू जदि आमे दाम कसिबा ताले सिया पाखा पाकी 30,000 crore टंकार अमर भित्तिभूमि रु से 51% नला किंतु केते टंकारे नला नेला 700 टंकारे अर्थात 20,000 टंकार पूंजी कोठी ना कोठी तार 51% 700 टंका को पळै आसिलानी अर्थात 1500 कोटी रे वर्तमान 20,000 crore टंकार जो जो पूंजी तार मूल्यायन हो सारानी ये आपण मान सामने अच्छी एवं टाटा कंपनी कहि जे जो मानर जो क्वालिटी रो इंफ्रास्ट्रक्चर हेबा कथा ताहा ओडिशा रे संभव है ना सीएजी कहि टाटा कहि मूल्यायन कला बेलू 20,000 crore टंकार इंफ्रास्ट्रक्चर 1500 कोटी टंका को पळै आसी एवं ए सबु सत्वे जनसाधारण को उपरे विद्युत शुल्क जो भार अछि जो बोझ अछि ता कमिमार ना नौ नै ए जो सांघातिक परिस्थिति एछि एथि पई ओडिसा रे अन्यान्य समस्त राज्य भली गोटे अर्ध न्यायिक वैधानिक संस्था अछि जाको आपण माने जानिसंती ओडिसा इलेक्ट्रिसिटी रेगुलेशन कमिशन ए आयोग कार्यक्रम कौन अन्यान्य राज्य रे देखिबे ए आयोग जी अध्यक्ष होंती से जने विचार विभाग अधिकारी हेतिबे नहले से जने विद्युत अभिज्ञता संपन्न जने जंत्री हेतिबे नहले आर्थिक दृष्टिकोण रु अर्थ परिचालना दृष्टिकोण रु जने बड़ अधिकारी हेतिबे एई मानंकु सबु करि दिया जाइछि अन्य मानंक राज्य रे ए आयोग रो अध्यक्ष किंतु ओडिशा रे ए आयोग प्रतिष्ठा हला दिनरु एठारे केवल रिटायर्ड आईएएस ऑफिसर मानंकर थैथान केन्द्र रे परिणत हेछि एथिरे जो माने अध्यक्ष कि बसुचंती एवं ए टोटल आयोग रो जो खर्च अछि ए खर्च बंटनकारी संस्थान को हाथ रु आसुछि।